नमस्कार, मु प्रमोद कुमार मल्लिक ग्रामीण सबक समाज निर्देश भाव कार्य करता मुझे जो कृषि भार वरिष्ठ अधिकार भाव अवसर नहीं सबुठ आम पाई जो 9 तारीख गोटे गुरुत्वपूर्ण दिन कारण से दिन मुख्यमंत्री दफ्तर जे आम 5G सचिव महोदय आसुचंती पांडियान सर तंकर पाई आम कतोटे ये अंचल विकास पाई दाबीपत्र रखीचु जहार से सब जिनस बहुत मूल्यवान जिनस आवश्यक रही है आम अंचल जथा कसदार खाँटा को थाना परिणत करमर गोटे थाना हाँ बिनिशपुर पाखे एक फांडी स्थापन करा ये सब विज्ञान कहीं ये आईन श्रृंखला गोटे चबिकाठी आ गोटे हूँ सब गुरुत्वपूर्ण जिस कृषि विकास पाई ये अंचल जेतक आमर डेड रिवर्स रही मृत नदी तार पुनरुद्धार करा जाए एवं ता सहित ए अंचल गोटे शीतल भंडार प्रतिष्ठा करा जाए शीतल भंडार प्रतिष्ठा कले कौन हम ना आमर चाषी भाई मान उत्पादित जिनस गुड़ाक शीतल भंडार रहीपर बर्तमान जो है निमापड़ा से मृत प्राय कम करूना तेणु आम शीतल भंडार निहाती आवश्यक आहुरी गोटे हूँ ये अंचल आम जो दीपांचल रही नूत ब्लक प्रतिष्ठा करा जाए सहित आज जिते हस्पिटाल आम अंचल रही तार पुनरुद्धार करा अपग्रेडेशन करा एवं डाक्टर एवं पारामेडिकल स्टाफ से तुरंत पोस्टिंग करा करा सहित निहार को एनएससी मान्यता दि जाऊ रास्तार उन्नतिकरण कराऊ ये आम सब मुख्य जिनस और सब बड़ कथा हूँ निकट भविष्य आम जो सर्भे रेलवे से रेलवे जो सर्भे शीघ्र कार्यकारी कर संयोगकरण है जोटा आम जीव कटक अस्तरंग जीव से शीघ्र कार्यकारी कर सहित ये जो नियाई आम जो 60 नंबर आई जो स्टेट हाईवे अच्छे तार पुनरुद्धार आवश्यक रही ताको दोहरीकरण रास्ता पे हमारे गोटे मुख्य दाबी रही सीटा सब गोटे बड़ जिनस ताद्वारा कौन हम जोड़े सब इंपोर्ट हम दोहरीकरण हेले कौन हम ना जो दुर्घटना मान घटू छोट बड़ दुर्घटना आम अंचल घटू से रास्त व्यापक भाव ह्रास पाव आम अंचल सब बड़ जिनस जो दोपटी मेलन हुए जार ऐतिहासिक देवपटी मेला जहाँ प्राय मोर देन 100 इयर्स रहीगला तार किपरी से देवपटी मेलन जो हुए जस्ट का पर आम होली पर किपर सुचारू रूपे हो पार एवं देवपटी मेलन जो ऐतिहासिक भित्तिभूमि अच्छी तार पुनरुद्धार करा जाऊ एवं विभिन्न जो अच्छी आमर होरमास मेला हूँ से टाइप मेला हेले लोक मैंने जापर कि आम जो महिला सशक्तिकरण जो हो महिला सशक्तिकरण जिनस आम अंचल जो हो बिक्री बटा हो पार नहीं जदि ओरमा सिस्टम टाइप डेभलप कर अंचल से दोपटी मेलन में आम अंचल जो माँ मैंने जो नूतन जिनस हाथ या से ओरमा मेला बिकि पारे अंचल लोक मैंने अन्य अंचल लोक मैंने जापर ये अंचल कौन होता हूँ बड़ जिनस जो ऐतिहासिक दोपटी से गोटे ये गोटे स्ट्रक्चर करा जाऊ दोपटी मेलन एवं ताको दोपटी मेलन जो पड़ियाटे अच्छी संजोग करने पर गोटे रास्ता करा जाए यही आम सतोटी दाबी देचु मोर आशा और विश्वास आपम ये गोटे प्रेस रिलीज आम करम दाबी पत्र मान्यवर जो महोदय पांडियान सार आसवे 9 तारीख दिन से दिन आम दाबी पत्र से उपस्थापन करा जस्ट आप प्रेस रिलीज मध्य आम डिमांड कौन पे आम डिमांड देखो आप प्रसन्न पात्र ग्रामीण सेवा समाज ट्रस्टर सभापति
ଆମର ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକେଇଛୁ, ଆମର 9 ତାରିଖରେ 5T ସଚିବ ନିଆଳି ଆସୁଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ଦାବିପତ୍ର ଦେବୁ, ଯେଉଁଟାକି ଏଇ ଦ୍ୱୀପାଞ୍ଚଳର ବା ନିଆଳିର ବିକାଶ ପାଇଁ ଆମେ କିଛି ଦାବିପତ୍ର ଦେବୁ। ସେ ଦାବିପତ୍ର ଗୁଡ଼ିକ ହେଲା, ପ୍ରଥମ କସରଟାରେ ଆମର ଯେଉଁ ଏବେ ଗୋଟିଏ ଫାଣ୍ଡି ଅଛି, ତାକୁ ପ୍ରଥମେ ଆମକୁ ଦରକାର ଯେ ସେଇଟାକୁ ଗୋଟିଏ ଥାନାରେ ପରିଣତ କରିବା ପାଇଁ। ସେକେଣ୍ଡ, ଯେତେ ମେଡ଼ିକାଲ ଅଛି ସେ ମେଡ଼ିକାଲ ଗୁଡ଼ିକରେ ସମସ୍ତ ପ୍ରକାର ମାନେ ଘର ଆଉ ଡକ୍ଟର ରହିବା ନିହାତି ଦରକାର, ସେସବୁ ବି ରହିଛି ଆମର ଦାବିପତ୍ରରେ। ଆଉ ଆମର ଏହି ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ବ୍ୟବସ୍ଥା ଅଛି ବା ଗୋଟିଏ ଶୀତଳ ଭଣ୍ଡାର କରିବା ପାଇଁ ଆମେ ମଧ୍ୟ ତା ସହିତ ଦାବିପତ୍ର ଦେଇଛୁ। ଏହିସବୁ ଦାବିପତ୍ର ଆମର 17 ଦାବିପତ୍ର ରହିଛି, ଏହି ଦାବିପତ୍ର ପୂରଣ କରିବା ପାଇଁ ଆମେ 5T ସଚିବଙ୍କ ସହିତ ଦେଖା କରିବୁ ଏବଂ ଦାବିପତ୍ର ପ୍ରଦାନ କରିବୁ। ନମସ୍କାର, ମୁଁ ସନ୍ତୋଷ କୁମାର ମାଝି, ଗ୍ରାମୀଣ ସେବକ ସମାଜର ଚେୟାରମ୍ୟାନ। ବିଗତ 9 ବର୍ଷ ହେଲା ଆମେ ବାରମ୍ବାର ଦାବି ଅନୁସରଣ କରିଆସୁଛୁ ଯେ ନିଆଳି ନିର୍ବାଚନ ମଣ୍ଡଳୀ ବିକାଶ କିପରି ହେବ। ଆମର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହୋଇଛି, କୌଣସି ବ୍ୟକ୍ତିଗତ ସମ୍ମିଳନୀ ନୁହଁ, ବ୍ୟକ୍ତିଗତ ଦାବି ନୁହଁ, ଇଏ ହେଉଛି ଆମର ସାମୂହିକ ଦାବି। 130,000 ଲୋକଙ୍କର ଦାବି, ଆମ ଅଞ୍ଚଳର ବିକାଶ ପାଇଁ ଆମେ ଯେଉଁ 18-17 ଦାବି ରଖିଛୁ, ସେ ଦାବିର ଉପସ୍ଥାପନ କରୁଛୁ। ଯେହେତୁ ଓଡ଼ିଶା ସରକାରଙ୍କର କଳିତ କର୍ମା ଭିକେ ପାଣ୍ଡିଆନ ସାର୍ ଆସୁଛନ୍ତି ନିଆଳି 9 ତାରିଖ ଦିନ, ତାଙ୍କ ଅବଗତି ନିମନ୍ତେ ଆମେ ପେପର ଏବଂ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ। ତ ଆମର ଦାବି ଯେଉଁ ଅଛି, ମୁଖ୍ୟତଃ ଦାବି ହେଉଛି ଦ୍ୱୀପାଞ୍ଚଳକୁ ଅବହେଳା କ'ଣ ପାଇଁ କରାଯାଇଛି, ଯେଉଁଠି 23 ପଞ୍ଚାୟତ ଅଛି କିନ୍ତୁ ଗୋଟିଏ ଥାନାରେ ସୀମିତ ରଖାଯାଇଛି, ଏବଂ ଗୋଟିଏ ଫାଣ୍ଡିନ ବିଟି ହାଉସ। ତେଣୁ ଆମର ଦାବି ହେଉଛି କସଦା କେନ୍ଦ୍ରବିନ୍ଦୁରେ ଏଠି ଥାନା କରାଯାଉ, ଗୋଟିଏ ବ୍ଲକ କରାଯାଉ, ଯାହାଫଳରେ 11 ପଞ୍ଚାୟତ ତା ଉପରେ ନିର୍ଭର କରୁଛନ୍ତି। ଏବଂ ସରକାରଙ୍କର ଏବେ ଯୋଜନା ଅଛି, ଅନେକ ପଞ୍ଚାୟତ ବଢ଼ିବ, ବ୍ଲକ ବଢ଼ିବ ଏବଂ ଜିଲ୍ଲା ବଢ଼ିବ। ଇଏ ସୂଚନା ଅନୁସାରେ ଆମର ନିଆଳି ହେଉଛି ଏଠି ଜଗନ୍ନାଥ ବହୁ ଓଡ଼ିଶାର ଆରାଧ୍ୟ ଦେବ କୋଟି ଓଡ଼ିଆର ମୌନମଣି, ତାଙ୍କର ମାମୁଁ ଘର ହେଉଛି ମାଧବ ନିଆଳି, ଏବଂ ବହୁ ଭୁବନେଶ୍ୱର ଯିଏ ସ୍ୱୟଂ ଶମ୍ଭୁ ତାଙ୍କର ମାଧବ, ଏବଂ ବହୁ ଚୈତନ୍ୟଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ରାଧାକାନ୍ତ ମଠ ଆମ ନିଆଳିରେ ଅଛି ଅବସ୍ଥିତ। ତେଣୁ ଆମେ ନିଆଳିରେ ଆଉ ଗୋଟେ ହେଉଛି ବଡ଼ ଉପାଦାନ ହେଉଛି ଓଡ଼ିଶା ଭାରତ ପ୍ରତି ପାନ ଧାନ ଏବଂ ଛେନା, ନିଆଳି ଛେନା, ନିଆଳି ପାନ, ନିଆଳି ଧାନ ସବୁଆଡ଼େ ପ୍ରସିଦ୍ଧ। ତେଣୁ ଆମେ ଚାହୁଁଛୁ ନିଆଳିକୁ ଜିଲ୍ଲାର ମାନ୍ୟତା କରାଯାଉ ଏବଂ ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ଗଠନ କରାଯାଉ। ତା ସହିତ ଅଡ଼ସପୁରକୁ ଆମର ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ। ଏହା ସହ ଯେହେତୁ ଭିକେ ପାଣ୍ଡିଆନ ସାର୍ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ସମସ୍ତ ସ୍କୁଲ ପ୍ରତି ତାଙ୍କର ଧ୍ୟାନ ଅଛି କିନ୍ତୁ କଲେଜ ପ୍ରତି ତାଙ୍କର ଟିକେ ଅବହେଳା ହେଉଛି, ସେଥିପାଇଁ ଆମେ ତାଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଆମ ନିଆଳି ନିର୍ବାଚନ ମଣ୍ଡଳୀରେ 8 କଲେଜ ଅଛି, ଯଥା ଅଡ଼ସପୁର କଲେଜ, ବାମନଧଲ କଲେଜ, ଗୋବିନ୍ଦପୁର କଲେଜ, ଗୋବିନ୍ଦପୁର ମହିଳା କଲେଜ, ନିଆଳି କଲେଜ, ନିଆଳି ପ୍ରାଚୀ ମହିଳା କଲେଜ, କସଦା କଲେଜ, ଏରଞ୍ଚ କଲେଜ। ଏଥିପ୍ରତି ବ୍ୟବସ୍ଥା ଆର୍ଥିକ ବ୍ୟବସ୍ଥା ଅନୁଦାନ କରିବା ସହିତ ଆମ ଅଞ୍ଚଳର ବରପୁତ୍ର ସ୍ୱର୍ଗତ ତିରୋଚନ କାନନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯେହେତୁ ସେ ତାଙ୍କ ପାଇଁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇଛନ୍ତି, ଏଠି ତାଙ୍କ ପାଇଁ ଗୋଟେ ଦିନ ରାଷ୍ଟ୍ରୀୟ ଶୋକ ମଧ୍ୟ କରିଛନ୍ତି, ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଯେଉଁ ତାଙ୍କ ଦ୍ୱାରା ସ୍ଥାପିତ ମହାବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟ ଉଦୟନାଥ ମହାବିଦ୍ୟାଳୟକୁ ଗ୍ରାମୀଣ ବିଶ୍ୱବିଦ୍ୟାଳୟରେ ମାନ୍ୟତା ଦିଅନ୍ତୁ, ଏଥିପାଇଁ ଆମେ ଅନୁରୋଧ କରୁଛୁ। ଏହା ସହିତ ନିଆଳି ଏକ ଚାଷୀ ଅଞ୍ଚଳ ହୋଇଥିବାରୁ ଏଠି ପଶୁ ପକ୍ଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ତେଣୁ ପଶୁ ଚିକିତ୍ସା କରିବା ସହିତ ମେଡ଼ିକାଲ କଲେଜ ସ୍ଥାପନ କରାଯାଉ, ଏବଂ ପ୍ରତ୍ୟେକ ମେଡ଼ିକାଲରେ ଅଦ୍ୟାବଧି ଡାକ୍ତର ନାହାନ୍ତି, ଘର ନାହିଁ, ତେଣୁ ଆମେ ସବୁବେଳେ କଟକକୁ ନିର୍ଭରଶୀଳ ହେଉଛୁ, ଜଗତସିଂହପୁରକୁ ନିର୍ଭରଶୀଳ ହେଉଛୁ। ତେଣୁ ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ ଆମେ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଅନୁରୋଧ କରୁଛୁ, ପ୍ରତ୍ୟେକ ମେଡ଼ିକାଲରେ ସ୍ଥାୟୀ ଡାକ୍ତର ଦିଅନ୍ତୁ ଏବଂ ସମସ୍ତ ଘର ମରାମତି କରନ୍ତୁ। ଏହା ସହ ଆମର ମୁଖ୍ୟ ରାସ୍ତା ଦ୍ୱୀପାଞ୍ଚଳ କରୁଛେ, ଜଗତସିଂହପୁର ଅଡ଼ସପୁର ରାସ୍ତା ସମ୍ପ୍ରସାରଣ ସହିତ ଏହାକୁ ରାଜ୍ୟ ରାଜପଥରେ ମାନ୍ୟତା ଦିଅନ୍ତୁ। ତା ସହିତ ଆଉ ଗୋଟେ କଥା ହେଉଛି, ଯେହେତୁ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଯାଇଛି, ଏବେ 152ତମ ଜୟନ୍ତୀ, ତାଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ଗୋଟେ ଚେୟାର ପ୍ରତିଷ୍ଠା କରାଯାଉ, ଯେଉଁଥିରେ ଗାନ୍ଧିଜୀଙ୍କ ଉପରେ ସମସ୍ତ ପିଲାମାନେ ଅଧ୍ୟୟନ କରିବେ। ଏହା ସହ ଆଉ ମଧ୍ୟ ଅଛି, ଏବଂ ସରକାରଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆମେ 2 ବର୍ଷ ହେଲା ଦାବି ଦେଉଥିଲୁ ମୋ ବସ୍ ଗମନାଗମନ କରୁ, ତେଣୁ ମୋ ବସ୍ ଖୁବ୍ ଶୀଘ୍ର ନିଆଳିକି ଯାଉଛି, ତେଣୁ ସରକାରଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଯେ ମୋ ବସ୍ ସଫଳ କରିଛନ୍ତି। କିନ୍ତୁ ଆମର ଅନେକ ଦାବି ଅଛି ସରକାରଙ୍କ ପାଖରେ, ଯାହାକୁ ସେ ଖୁବ୍ ଶୀଘ୍ର ଦାବି ପୂରଣ କରିବା ପାଇଁ ଅନୁରୋଧ କରୁଛୁ, ଏବଂ ଆସନ୍ତା 9 ତାରିଖ ଦିନ ଆମ ଅନୁଷ୍ଠାନ ତରଫରୁ ଆମେ ଭିକେ ପାଣ୍ଡିଆନ ସାର୍ଙ୍କୁ, ଯିଏ ସ୍ୱତନ୍ତ୍ର ସଚିବ ଅଛନ୍ତି 5T ସଚିବ, ତାଙ୍କୁ ଆମେ ପ୍ରଦାନ କରିବୁ, ଏବଂ ଆଶା ରଖୁଛୁ 30 ଜାନୁଆରୀ ସୁଦ୍ଧା କିଛି କାର୍ଯ୍ୟ ହେବ, ନହେଲେ ଆମେ ପୁନରାୟ ଫେର ତହସିଲଦାରରେ ଆମର ଅନୁସରଣ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାରାଜ।